ନା ତାଙ୍କର ନବକିଶୋର ଦେଉରୀ ରୋଜଗାର କରି ଘର ଚଳାଇବା ବୟସରେ ସେ ବି ରୋଗାଗ୍ରସ୍ତ ଆଉ ଏଭଳି ସମୟରେ ସେବା ଶୁଶ୍ରୂଷା କରିବା ପାଇଁ ମଧ୍ୟ ପାଖରେ କେହି ନାହାନ୍ତି। ସ୍ତ୍ରୀ ଏକାକୀ ଛାଡ଼ି ଚାଲିଯିବା ପରେ ପୁରା ଏକା ହୋଇଯାଇଛନ୍ତି ନବ। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତ ବୋତଲମ୍ବା ଗ୍ରାମରେ ବାସ କରନ୍ତି ନବକିଶୋର ଦେଉରୀ। ନିଜର ପରିବାର କହିଲେ ପତ୍ନୀ ଏବଂ ତିନି ଝିଅକୁ ନେଇ ତାଙ୍କ ସଂସାର। ପରିବାର ମୁହଁରେ ଦୁଇଓଳି ଦୁଇମୁଠା ଦାନା ଦେବା ପାଇଁ ସୁଦୂର ରାଉରକେଲାର ଏକ ଘରୋଇ କମ୍ପାନୀରେ ସେ କାମ କରନ୍ତି। ଝିଅ ତିନୋଟିଙ୍କୁ ବିବାହ ଦେବା ପରେ ବର୍ଷେ ତଳେ ହାତ ଛାଡ଼ି ଚାଲିଗଲେ ସହଧର୍ମିଣୀ। ଆଉ ବୟସର ଅପରାହ୍ନରେ ପହଞ୍ଚିବା ପରେ ଏବେ ରୋଗ ସାଜିଛି ବାଧକ ଆଉ ନବ ଏବେ କୁଷ୍ଠ ରୋଗରେ ପୀଡ଼ିତ। ସ୍ତ୍ରୀ ମୋର ମରିଗଲେ ଆଉ ମୁଁ ଏତେ ଅସୁବିଧା କେହି ମୋତେ ପଚାରୁନାହାନ୍ତି ଉଚ୍ଚାରୁନାହାନ୍ତି ଆଉ ମୁଁ କେମିତି ଚଳିବି କ'ଣ ଖାଇବି କେମିତି କିଛି ନାହିଁ। ତେଣୁକରି ଗାଁ ଲୋକମାନେ କିଛିଟା ଆଣିକି ଯିଏ ଯାହା ପାଉଛି ସିଏ ସବୁ ଆଣିକି ଦେଉଛି ଦେବାସ୍ତାରେ। ଆଉ ଆମ ଗାଁ ଲୋକ ଚାହୁଁଛନ୍ତି କି ଆମର ସରପଞ୍ଚ ହେଉ କି ଜିଲ୍ଲାପାଳ ହେଉ ଉପଜିଲ୍ଲାପାଳ ହେଉ ତାଙ୍କର କିଛି ପଦକ୍ଷେପ ନେଲେ ସେ ଉପକୃତ ହୋଇପାରିବେ। ସେପଟେ ନବ ପୁରାପୁରି ଏକୁଟିଆ ହୋଇଯାଇଥିବା ବେଳେ ଏବେ ସରକାରୀ ଅଧନିର୍ମିତ ଘରେ ବିତୁଛି ତାଙ୍କ ଜୀବନ। ମହାମାରୀ ପାଇଁ ସରକାରଙ୍କ ଲକ୍ଡାଉନ୍ ସଟ୍ଡାଉନ୍ ପାଇଁ କମ୍ପାନୀ ବନ୍ଦ ହେବା ପରେ ଏବେ ସେ ଗାଁକୁ ଫେରି ଏହି ଅଧନିର୍ମିତ ସରକାରୀ ଘରେ ରହୁଛନ୍ତି। ତେବେ ପୂର୍ବରୁ ସ୍ତ୍ରୀ ହାତ ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ଝିଅମାନେ ଏବେ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଗାଁ ଲୋକଙ୍କ ଦୟାରେ ଯାହା କିଛି ମିଳୁଛି ତାହାକୁ ଖାଇ ଜୀବନ ଧରି ରହିଥିବା କୁହନ୍ତି ନବ। ତେବେ ସେ ରାସ୍ତା ଦେଇ ପ୍ରଶାସନର ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଯାଉଥିଲେ ମଧ୍ୟ କେହି ଜଣେ ହେଲେ ସହଯୋଗର ହାତ ବଢ଼ାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଧାୟକ ଏବଂ ଉପଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ତା ସହ ତାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ତାଙ୍କ ସେ ରହିଲା ପରେ ବର୍ତ୍ତମାନ ସେଠି ରୋଗ ତାକୁ ତାଙ୍କ ପଛରେ ତାଙ୍କ ସ୍ତ୍ରୀ ମରିଗଲା। ମରିଗଲା ପରେ ଆଜ୍ଞା ସେ ବର୍ତ୍ତମାନ ଘୁଷି ଘୁଷା ସେଠି ରହିଲେ। ରହିଗଲା ପରେ ସେ ଆଜ୍ଞା ସେ ସରପଞ୍ଚ ଜଣେଇଲେ, MLAକୁ ଜଣେଇଲେ, ଆସିକି ମଧ୍ୟ ଦେଖିକି କଲେ, ତାଙ୍କ ପଛରେ ତା କିଛି ଅବସ୍ଥା କଲେନି। ନହେବା ପରେ ଆଜ୍ଞା ଗାଁ ବାଲା ସେମାନେ ଖାଇ ପିଆକୁ କେଉଁଠି କିଏ ଧୋକେ ଦେଲ ନଦେଲା ବାଟ ଭାରି ବର୍ତ୍ତମାନ ଖାଇକି ସେଠି ପଡ଼ି ଆସିନି। ନବକିଶୋର ବାବୁଙ୍କ କଥା ଆପଣ କହୁଛନ୍ତି, ସେ କିଛି ଦିନ ହେଲା ଆସିକରି ସେଠି ଗୋଟେ ନବନିର୍ମିତ ଘର ତିଆରି ହେଉଛି ଯେଉଁଟା, ସେଠି ସିଏ ଅଛନ୍ତି। ମୁଁ ତାଙ୍କୁ ଦେଖିବାକୁ ଯାଇଥିଲି, ମୁଁ ତାଙ୍କର ଗୋଡ଼ ଦୁଇଟା ଯାକ ଆଫେକ୍ଟେଡ୍ ହୋଇଛି। ମୁଁ ଭାବୁଛି, ଆମେ ତ ଡାକ୍ତର ନୁହଁ, ତଥାପି ମୁଁ ଅନୁମାନ କରୁଛି ବୋଧେ ଲେପ୍ରୋସି ହୋଇଥାଇପାରେ। ଏସବୁ ବିଷୟରେ ଆମେ ତାଙ୍କର ସ୍ୱାସ୍ଥ୍ୟକର୍ମୀ ଯିଏ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ତାଙ୍କୁ ଆମେ ଜଣେଇଛୁ। ଆଉ ତାଙ୍କ ପଞ୍ଚାୟତ ତରଫରୁ ଆମେ ଯାହା ଯେତିକି ସହଯୋଗ କରିବା କଥା ତା ମଧ୍ୟ କରୁଛୁ। ବାସ୍ତବିକ ନବଙ୍କୁ ଏପରି ଅବସ୍ଥାରେ ଯେ କେହି ବି ଦେଖିବ ତାଙ୍କ ହୃଦୟ ତରଳିଯିବ। ତେଣୁ ଏଭଳି ସ୍ଥିତିରେ ନବଙ୍କ ପାଇଁ ସରକାରୀ ସହାୟତା ନିତ୍ୟାନ୍ତ ଜରୁରୀ ହୋଇପଡ଼ିବ।